ନମସ୍କାର ମୁଁ ଜ୍ୟୋତିର୍ବି ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ସାପ୍ତାହିକ ରାଶିଫଳକୁ। ଦର୍ଶକ ବନ୍ଧୁ, ଆଲୋଚନା କରିବା ଏ ସପ୍ତାହରେ କ'ଣ ରହିଛି, ଆପଣମାନଙ୍କର ଶୁଭାଶୁଭ ଫଳ ପ୍ରତ୍ୟେକ ରାଶି ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ଉପରେ। ମେଷ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଏ ସପ୍ତାହରେ ପ୍ରାରମ୍ଭରୁ ଧାର୍ମିକ ଗତିବିଧିରେ ଅଧିକା ଇଚ୍ଛା ଲକ୍ଷ୍ୟ କରିବେ। ପିତାଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଆକସ୍ମିକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଚାକିରି ପାଇଁ କରୁଥିବା ପ୍ରୟାସରେ ମଧ୍ୟ ସଫଳତା ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ସରକାରୀ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସମାଜରେ ସମ୍ମାନ ଖ୍ୟାତି ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଅର୍ଥବ୍ୟୟ ଅଧିକ କରିବେ। ଦୀର୍ଘ ଦିନର ଆଶା ଅଭିଳାଷା ସ୍ୱପ୍ନକୁ ପୂରଣ କରିବେ। ଆଜି ପ୍ରତିକାର କରନ୍ତୁ। ଓଂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ଏ ସପ୍ତାହରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ଆଲୋଚନା କରିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବିଶେଷ କରି ସପ୍ତାହରେ ପ୍ରାରମ୍ଭରୁ ବହୁ ଘାତ ପ୍ରତିଘାତର ଶିକାର ହେବେ। ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଘରେ ଅଚାନକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କାରଣରୁ ମଧ୍ୟ ଚିନ୍ତିତ ଅଧିକ ରହିବେ। ପୈତୃକ ସମ୍ପତ୍ତିରେ ବାଦବିବାଦ ବଢ଼ିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିବ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ ଏବଂ ମାଙ୍ଗଳିକ କର୍ମରେ ମଧ୍ୟ କିଛି ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ ଏବଂ ବ୍ୟାପାର ବାଣିଜ୍ୟରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ବ୍ୟାପାରରେ ଅର୍ଥ ଲଗାନ୍ତୁ ନାହିଁ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ରଖିବେ। ଚାକିରିରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ଚାକିରିରେ ସ୍ଥାନାନ୍ତରଣ ଭୟ ମଧ୍ୟ ରହିବ। ଆୟ ବ୍ୟୟ ସମାନ ରହିବ। ଏ ସପ୍ତାହରେ ଆପଣ ପ୍ରତିକାର କରନ୍ତୁ ବିଶେଷ କରି ଓଂ ଦଶରଥ ତନୟାୟ ବିଦ୍ମହେ ସୀତା ବଲ୍ଲଭାଇ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଏ ସପ୍ତାହର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ପରବର୍ତ୍ତୀ ରାଶି ଆଲୋଚନା କରିବା ମିଥୁନ ରାଶି ଉପରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ପ୍ରାରମ୍ଭରୁ ବ୍ୟାପାର ବାଣିଜ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ ଏବଂ ବ୍ୟାପାର ବାଣିଜ୍ୟରେ ଅଚାନକ କ୍ଷତି ମଧ୍ୟ ଲକ୍ଷ୍ୟ କରିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ ଏବଂ ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। କୌଣସି ଦୀର୍ଘକାଳୀନ ରୋଗ ଶରୀରରେ ଲକ୍ଷ୍ୟ କରିବେ। ବହୁ ଦିନ ଧରି ଲାଗି ରହିଥିବା ସମସ୍ୟାର ମଧ୍ୟ ବିବାହର ସମାଧାନ ହୋଇପାରିବ। ଏ ସପ୍ତାହରେ ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆକସ୍ମିକ ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି କିନ୍ତୁ ଚିନ୍ତା ଲକ୍ଷ୍ୟ କରିବେ। ଅନ୍ୟକୁ ଅତ୍ୟଧିକ ବିଶ୍ୱାସ କରିବା ମହଙ୍ଗା ପଡ଼ିବ। ନିଜର ବଡ଼ ଧରଣର କ୍ଷତି କରିବେ। କର୍ମକ୍ଷେତ୍ର ଚାକିରିରେ ସମସ୍ୟା ବିବାଦ ଲାଗି ରହିବ। ଉନ୍ନତି ପଦୋନ୍ନତି ପ୍ରାପ୍ତିରେ ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ। ଏ ସପ୍ତାହରେ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସନ୍ଧ୍ୟା ହନୁମାନ ଚାଳିଶାକୁ ପାଠ କରନ୍ତୁ। ଏ ସପ୍ତାହର ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ସଂଖ୍ୟା 6। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।